ଏଠି ମାମା ଏବେ ଲଗେଇ ଦେଉଛନ୍ତି ମୋ ମୁଣ୍ଡରେ ମେହେନ୍ଦି ମେହେନ୍ଦି ରାତିରୁ କାଲି ଯେଉଁଟା ଭେଦେଇକି ରଖିଥିଲି ସେଇଟା ବଢ଼ିଆ କଲର୍ ହବ। ସାନ ମାମା ଏଠି ବୋଇଛନ୍ତି ସକାଳୁ ଉଠିକି ଆସିକିରି, ଆଉ ଏଇଟା ହେଲା ମୋ ମେହେନ୍ଦି। ଏବେ ତାଙ୍କ ପାଇଁ ଚା ନେଇକି ଯାଉଛି, ନିଅ ବାବୁ ଚାଟା ନିଅ, ପାଣି ଦେବି ଦେଇଦେଲି ନେଇଲି ପାଣି ଦେବି। ଏବେ ଏଠି କାଟୁଛି କୋବି ଆଉ ଆଳୁ, କୋବି ଭଜା ହବ ବୋଲିକି ଆଉ ତା ସାଙ୍ଗରେ ରୁଟି ହବ। ଏବେ ଛାତ ଉପରେ ବୁଲିକି ମୁଁ ହେୟାରଟାକୁ ଶୁଖଉଛି, ଶୁଖିଲେ ପୁଣି ଜଲ୍ଦି ଜଲ୍ଦି ଗାଧେଇବି ସେଇଥିପାଇଁ। ଏବେ ବାଜିଗଲାଣି 8:30, ତ ଖରା ହେଇଯାଇଛି, ଛାତ ଉପରେ ଆସି ପଡ଼ିଛି, ତ ମୁଁ କହୁଛି ଖରାରେ ଟିକେ ଶୁଖେଇଦେବି ଚୁଟିଟା, ଶୁଖିଗଲେ ଜଲ୍ଦି ଗାଧେଇବି। ଯିବା ଆମେ ନାକ ଫୁଟିବାକୁ, ନାକ ଫୁଟେଇଦେଲେ ପୁଣି ନାତି ନାତୁଣୀ ଗାଧେଇ ସାରି ଆସି ଠାକୁର ମୁଣ୍ଡିଆ ରାନୀ ପୂଜା କରିଦେଇଛି ଦେଖନ୍ତୁ। ଆମେ ସମସ୍ତେ ଖରାରେ ଦେଖନ୍ତୁ ବସିକି ଖାଉଛୁ କୋବି ଭଜା ଆଉ ପରଟା, ଆଉ ମୁଁ ଏଠି ମୁଣ୍ଡ ଦେଇକି ଆସିଛି, ଏବେ ସାଙ୍ଗେ ସାଙ୍ଗେ ଖାଉଛୁ। କ'ଣ ଏତେ ପଇସା ଦେ, କେଉଁଠି ଏତେ ପଇସା? ଏଇଟା ଦେଖନ୍ତୁ ମେସୋରୁ ମଗେଇଛି, ବଢ଼ିଆ ଲାଗୁଛି ଡିଜାଇନ୍ଟା। ଆଉ ଏଠି ଶାଢ଼ୀ ହେରିକା ବି ମାମାଙ୍କ ପାଇଁ ମେସୋରୁ ମଗେଇ ଦେଇଥିଲି, ତାଙ୍କ ଆନିଭର୍ସରୀ ଆଉଛି ସେଇଥିପାଇଁ। ଆଉ ଏବେ ଆମେ ରେଡ଼ି ହେଇଯାଇଛୁ, ଯିବୁ ନାକ ଫୋଡ଼ିବାକୁ ଆଉ କାନ ଫୋଡ଼ିବାକୁ। ମୋର ଏଇ ଗୋଟାଏ କାନ ଫୋଡ଼ା ହେଇଛି, ଉପର ଗୋଟେ ଫୋଡ଼େଇବା ପାଇଁ, ଆଉ ନାକ ଦୁଇପଟ ସାଇଡ଼ ଫୋଡ଼େଇଦେବି, ଆଉ ମାମା ବି ଫୋଡ଼େଇବେ। ଏ ଉପର କାନର ନା ନାକର? ନାକ ଖାଲି ନାକ ଫୋଡ଼ା ହବ, ଭଲ ଦେଖାଯାଉଛି ଡିଜାଇନ୍ ପିନ୍ଧନ୍ତୁ। ଆନିଭର୍ସରୀ ଗିଫ୍ଟ ମାମା ପଳେଇ ଆସିଲା ନ ସେୟା। ଅପା ମାମା ଯାଉଛନ୍ତି, ଆମେ ସମସ୍ତେ ଯାଉଛୁ ନାକ କାନ ପୋଡ଼ିବା ପାଇଁ। ଏଇଠି ଦେଖନ୍ତୁ ଆମେ ଏବେ ଆସିଛୁ, ସାନ ମାମା ସମସ୍ତେ କୋଉଠି ବୁଢ଼ାବ ଏଇଠି ଫୋଡ଼ା ପୋଡ଼ିବ ବୋଲ ମା। ଏବେ ଆମେ ଆସୁଛୁ ଏଇଠି ଫୋଡ଼ା ଫୋଡ଼ି କରିବା ପାଇଁ, ସମସ୍ତେ ଆସୁନ ତମେ ମୋ ସାଙ୍ଗରେ, ମୁଁ ଧରିବି କାହାକୁ, ତମେ କୋଉଠି ଯାଉଛ? ସେଇଠି ଏଠି ଆମର ଏବେ ତାଗ ଦିଆହଉଛି, ଆଉ ଯେଉଁ ପୁଟିଲେ ପୁଣି ଉପରକୁ ଫୁଟିବ ଦେଖିଯିବା ଏଇଠି ତାଗ ଦିଆହେଲେ ଠିକ ଅଛି। ତ ତମେ ସିଧା ଠିଆ ହବ, ତମେ ଦୁଇପଟ ଯାକ ଦେଖ, ଠିକ ଅଛି। ଏପଟେ ତ ସେମିତି ଏଇଠି ଦେଖାହଉଛି, ସେପଟେ ସେମିତି ଦେଖାହଉଛି, ଏବେ ରାନୀ ଫୁଟୁଛି, ତାପରେ କୁନି ଫୁଟିବ, ଲାଷ୍ଟକୁ ତମେ ଫୁଟିବ, ତାପରେ ତାର ଏବେ ଚିହ୍ନ ଦିଆହଉଛି। ସେ ଡରୁଛି, ତାକୁ କାଇଁ ଅନଉଛ, ଛୁଞ୍ଚି କି ଅନାହନି, ତମେ ଡରୁଛୁ କାହିଁକି? ଦେଖା କିଛି ହବ, ଆଖି ବୁଝୁ, ତୁ ଆଖି ବୁଝୁ, ତୁ ଆଖି ବୁଝୁ, ଇରେ କୋଉଠି ତା ଠିକ ଜାଗାରେ ଲାଗିଛି ଟି ଖାଲି ସିଟ୍ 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 ବାଜିବ ଅବିକା ରାନୀ।
ମାମାଙ୍କର ନାକ ଫୁଟାବ। ଷ୍ଟାମିନା ମାନେ ଉଡିବ ଏବେ ଫୁଟେଇକି ଯାଇଛନ୍ତି ଉପରେ ଉପର କାନ୍ଦଟା ପୁଣି ଆଉ ଗୋଟେ ଇଏ ବହୁତ ଲମ୍ବା ନାଡ଼ ହେଇଯାଉଛି ତ ଗଳି ଯାଉଛି ନାକ ଭିତରେ ଯାଇକି କାନ ପୁରା ସିଟ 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 ବାଜୁଛି ମୋର ଫୁଟେଇ ସାରିଲା ପରେ ପୁଣି ଏବେ ନାକ ଫୁଟେଇବି। ଏମିତି ପୁଡ଼େଇଲେ ମୋ ନାକୁ କାଟୁଛି କାନ କାଟିଲାନି କିନ୍ତୁ ନାକଟା ଦେଖୁନ ମୋ ନାକ ନାକ ଦେଖିବ ଯ ଏଠି ଆମେ ଏବେ କଲେଜ ସ୍କୋୟାର ପାଖରେ ରହିକି ସମସ୍ତେ ଆମେ ଆଖୁ ଜୁସ୍ ପିଉଛୁ। ଚିୟର୍ସ କରିଦିଅ ତମେ ମାମାଙ୍କ ଆସି କହୁଛୁ ତମେ କେମିତି ଦେଖାଯାଉଛି ମାମା ମାମା କେମିତି ଦେଖାଯାଉଛି ଆମେ ସମସ୍ତେ ଏଇଠି ବସି ଖାଉଛୁ ଭାତ ଡାଲି ଆଉ କୋବି ପାମ୍ପଡ଼। ଆମେ ଦେଖନ୍ତୁ ସାନ ମାମା ବି ଆଜି ଆମ ସାଙ୍ଗରେ ଖାଉଛନ୍ତି ଭାଇ ଆସିନାହାନ୍ତି ତ ବଡ଼ ମାମା ଟିକେ ଗଛ ଦେଖନ୍ତୁ ସେଦିନ ରାହାମା ମକରୁ ଆଣିଥିଲି ଯେକୁ ସାଙ୍ଗେ ଯାଇଥିଲି ଏକୁଣ୍ଡି ଆଜି ବାବୁ ନେଇକି ଯାଇଛନ୍ତି 99ରୁ ବୋଲେ ସିଟି ପୁରେଇଲୁ ଆକୁ ଉଠେଇ ନେଲେ ପ୍ଲାଷ୍ଟିକ ଫାଟିଯିବନି କ'ଣ ନାହିଁ ଏଇଟା ଭାଙ୍ଗି ଦିଅ ଇଏ ଦେଖନ୍ତୁ ଏଇ ଦୁଇଟା ମେଡିସିନ ଖାଉଛି ନାକ କାନ ଦର୍ଜ କମିବା ପାଇଁ ନେଇକି ପାଣି ନେଇକି ଆଇଛି ଦିଅ ତମେ ଖାଇଛ ଆସ ଖାଇ ସେ ଯାଉଛି ସାନ ମାମାଙ୍କ ସେପଟୁ ଜେଜେ ଆସୁଛନ୍ତି ସାନ ମାମାଙ୍କ ବାବା ତାଙ୍କୁ ଦେଖା କରି ମୁଣ୍ଡିଆ ମାରିକି ଆସିବ ମୁଁ ପାଣି ଦେବି ତଳେ ଦିଅ ମୋ ମାଟିରେ ଦିଆ ହେବ ଏଠି ବାବୁ ଆମର ଗଛ ପୋତି ଦେଇଛନ୍ତି ଆଉ କହୁଛନ୍ତି ମୁଁ ପାଣି ଦେବି ମିଶି ମାସିକି କରିବା ଆଉ ଇଏ କ'ଣ ଦେଶୀ ତରିକା ଥିଲା ବଡ଼ ଦେଖାଯାଉଛି ନା ଥୁଥୁ ଅଜନ ନାକୁ ଆସିକି ପହଞ୍ଚିଲି ହାଟରୁ ପରିବା ନେଇକି ଆଣିଛନ୍ତି କଲରା ଏଠି ଆମେ ଖାଉଛୁ ଆଳୁଚପ ବରା ଆଉ ବାଇଗଣୀ ଆଉ କଞ୍ଚାଲଙ୍କା ପିଆଜ ଆମେ ଚାଲିଛି ଏ କ୍ରିଷ୍ଣା ମାମା ଆଉ ମୁଁ ଏଟା ହାଟରୁ ଆଜି ଆଇଛି ନେଇକି ଯାଇଛନ୍ତି ଭଲ ଲାଗୁଛି ବଡ ମାମାଙ୍କର ହଉଛି ଶନିବେଳା ଏଠି ଏବେ ଆଇଛି କ୍ରିଷ୍ଣାକୁ ପଢେଇବା ପାଇଁ ଦେଖିଲେ ପାଠ ନ ପଢିକିରି ଗପ ମରୁଛି ମୁଁ ଭଲ ମୋ କାମଟା ତମେ କରିଦେଲ ତମେ ତମକୁ କହିଲି ବା ହିଷ୍ଟ୍ରି ଜିଓଗ୍ରାଫି ବହି ବାହାର କର ସନ୍ତୁଳା ବସେଇ ଦେଇଛି ଦେଖନ୍ତୁ ମାମା ମୁଁ ଆସିଲା ବେଳେ ସନ୍ତୁଳା କରିଥିଲେ ମୁଁ ଖାଲି କଡ଼େଇରେ ବସେଇ ଦେଇଛି ଟିକେ ଜିରା ଗୁଣ୍ଡ ଜିରା ଆଉ ଶୁଖିଲା ଲଙ୍କା ପକେଇକି
ଦେଖନ୍ତୁ ଆମେ ମାମାଙ୍କର ମୋର ପଖାଳ ଖାଉଛୁ ଆଉ ସାଙ୍ଗରେ ସନ୍ତୁଳା ଆଉ କ୍ରିଷ୍ଣ ହେରିକା ମା ବାସୁଛି ଲେମ୍ବୁ ମୁଁ କିନ୍ତୁ ଖାଇପାରିବିନି ମୋ ନାକ ପୋଡ଼ା ହେଇଛି ବୋଲି ମୋ ନାକ ପୋଡ଼ା ହେଇଛି ମୁଁ ଖଟା ଏବେ କେତେ ଦିନ ଯାକେ ଖାଇବିନି ଦୁଇ ତିନି ଦିନ ଯାକେ କାହିଁ କାହିଁ ବେଶୀ ରୋଲ କରୁଛ ଆଜି ବହୁତ ଦୁଷ୍ଟ ସରିଗଲା କିଛି ଲାଗିଲାନି ଗଛଟି ଫୁକି ନୁହଁ ଟିକେ।